ଶଳାକୁ ଜୋତାର ସେକି ଦେଇଛି ବିଚିଞ୍ଚଲ ବେ ମତେ କ'ଣ ବୋଲି ଡାକିଲ ବେ ଭଡ଼ା ମଥାନ ବେ ମୋ ନାଁ ଭଡ଼ା ମଥାନ ମୁଁ ଘର ଭଡ଼ା ଦେଲି ବୋଲି ମୋ ନାଁ ବି ଭଡ଼ା ମଥାନ ରାସ୍ତାଘାଟ ଯୋଉଠି ଦେଖୁଛ ମତେ କ'ଣ ଭଡ଼ା ମଥାନ ଚିଡ଼ଉଛ ବେ ଜୋତାର ପିଟିକି ଗାଲ ଲାଲା କରିଦେବି ଶାଳା ମୁଁ ତମ ଅଜା ନେବି ମୁଁ ତମ ଅଜା ନେବି ଶାଳା ଓଇ ଶାଳା ମୁଁ ତମକୁ ଘର ଭଡ଼ା ଦେବିନି ଘର ଭଡ଼ା ଦେବିନି ଯୋଉଦିନ ମୋ ହାବୁଡ଼ରେ ପଡ଼ିବ ତମକୁ ତଳେ ପକାଇକି ତମ ତଣ୍ଟି ଉପରେ ଛିଡ଼ା ହେଇଯିବି ଶାଳା ଚୁତିଆ ମତେ ଡାକୁଛ ଭଡ଼ା ମଥାନ ଶାଳା ମୋ ନାଁ ନାହିଁ ନା ମତେ ଡାକୁଛ ଭଡ଼ା ମଥାନ ଫୋନ୍ କାଟ ଶାଳା ଆଜ୍ଞା ଭଡ଼ା ଘର ମିଳିବ କି? ହଁ ଘରେ ଅଛି ଅଛି ହେ ଭଗବାନ ମଣିଷ ଅଞ୍ଚିଗଲା ରେ ଏତେ ଦିନ ପ୍ରଭୁ ମଧୁ ଦୁଃଖ ଶୁଣିଛ ଶଳା ସକାଳୁ ଗୋଟେ ଖନା ଆସିକି ପହଞ୍ଚିଲା ଆଜ୍ଞା ଆପଣ ବୋଧେ